ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଏଇ ସବୁ ମୁଣ୍ଡ ଭିତରୁ ମୁଁ ଗୋଟେ ମୁଣ୍ଡକୁ ଛାଞ୍ଚ କରି ଆଉ ଶୁଖିବାକୁ ଛାଡ଼ିଥିଲି। ତ ଆଜି ମୁଁ ତାକୁ ବାହାର କରିବାକୁ ଯାଉଛି ଆଉ ଦେଖିବି କି ଆମ ଛାଞ୍ଚ କେମିତି ବନିଛି। ଆଜି ମୁଁ ସକାଳୁ କୋଚିଂ ସାରି କଲେଜ ବାହାରି ଯାଇଥିଲି ଆଉ କଲେଜରୁ ଆସିଲା ପରେ ମୋର ନଜର ପଡ଼ିଲା ଏଇ ଛାଞ୍ଚ ଉପରେ, ଯୋଉଟା କି ମୁଁ ପୂର୍ବ ଭିଡ଼ିଓରେ ବନେଇବା ଶିଖେଇ ଦେଇଥିଲି। ଆଉ ୟାକୁ ବି ବନେଇ କରି ମତେ 2ରୁ 3 ଦିନ ହେଇଗଲା। ଆଉ ଛାଞ୍ଚ ବି ଏବେ ମଜବୁତ ହେବାକୁ ଲାଗିବଣି। ଯେମିତି ମୁଁ ଭାବିଥିଲି, ଛାଞ୍ଚ ବି ପୁରା ମଜବୁତ ହେଇଯାଇଛି। ତା ସହିତ ଏଇ ମାଟି ବି। ଛାଞ୍ଚ କରିବା ସମୟରେ ଓଦା ମାଟିର ବ୍ୟବହାର କରାଯାଏ। ଆଉ ମୁଁ ଯୋଉ ମୁଣ୍ଡକୁ ଛାଞ୍ଚ କରିଥିଲି, ସେଇ ମୁଣ୍ଡଟା ଶୁଖି ଯାଇଥିଲା, କାହିଁକି ନା ଲକ୍ଷ୍ମୀ ପୂଜା ପାଇଁ ଏଇ ମୁଣ୍ଡକୁ ଆମେ ବନେଇଥିଲୁ, କିନ୍ତୁ ମୂର୍ତ୍ତିରେ ଏଇ ମୁଣ୍ଡକୁ ଆମେ ଲଗେଇ ନଥିଲୁ। ଆଉ ସେବେଠାରୁ ହିଁ ଏଇ ମୁଣ୍ଡଟା ମୋ ପାଖରେ ପଡି କରି ରହିଥିଲା। ଆଉ ସେଇ ଶୁଖି ଯାଇଥିବା ମୁଣ୍ଡକୁ ହିଁ ମୁଁ ଛାଞ୍ଚ କରିଥିଲି। ସେଥିଲାଗି ମତେ ଛାଞ୍ଚରୁ ମାଟି ବାହାର କରିବା ପାଇଁ ବହୁତ ପରିଶ୍ରମ ଲାଗିଲା। କିନ୍ତୁ ତଥାପି ଛାଞ୍ଚରେ ଏତେ ସାରା ମାଟି ଲାଗିକରି ମୁହଁରୁ ତ ମୁଁ ଯେମିତି ସେମିତି କରି ମାଟିକୁ ବାହାର କରିଦେଇଥିଲି। କିନ୍ତୁ ଭାଇ, ଏଇ ଜାଗାରୁ ମାଟି ଛାଡିବାର ନାଁ ହିଁ ନଉନାହିଁ। ଆଉ ମାଟି ବାହାର କରିବା ଟାଇମରେ ମୁଁ ଏଠି ବି ପ୍ରୋବ୍ଲେମ କରିଦେଇଛି। ମାଟି ତ ଛାଞ୍ଚରୁ ବାହାରୁ ନାହିଁ, ସେଥିଲାଗି ଛାଞ୍ଚରେ ମୁଁ ପାଣି ଢାଳି ଦଉଛି ବଳକା ମାଟି ଓଦା ହେବା ପାଇଁ। ଆଉ ତାପରେ ତାକୁ ଭଲ କରି ସଫା କରିଦେବି। ଆଉ ଏବେ ଏଇ ଛାଞ୍ଚ ମୂର୍ତ୍ତି ବନେଇବା ପାଇଁ ପୁରା ପରଫେକ୍ଟ ହେଇଯାଇଛି। ଆଉ ଆଗାମୀ ଦିନରେ ମୁଁ ଏଇ ଛାଞ୍ଚରେ ମୂର୍ତ୍ତି ବନେଇବି। ଏବେ ମତେ କମେଣ୍ଟରେ କୁହ କି ଆଗାମୀ ଭିଡିଓରେ ମୁଁ କଣ କରିବି। ଆପଣଙ୍କ କମେଣ୍ଟ ଆସିବା ପରେ ମୁଁ ତାକୁ ପୁରା କରିବା ପାଇଁ ମୋର ପୁରା ଚେଷ୍ଟା କରିବି। ତ ନିଜ ପସନ୍ଦରେ କମେଣ୍ଟରେ କିଛି ଲେଖିଦିଅ। ଆଉ ଯିବା ପୂର୍ବରୁ ଛାଞ୍ଚଟା ଆପଣଙ୍କୁ କେମିତି ଲାଗୁଛି, ମତେ କମେଣ୍ଟରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।